ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ବିଷୟରେ କିଛି କହିବାକୁ ଚାହୁଁଛି ବା ସରସ୍ୱତୀଙ୍କର ମହାତ୍ମା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। କଜଳ ପୂରିତ ଲୋଚନ ଧାରେ ତନ ଯୁଗ ଶୋଭିତ ମୁକୁ ତାହାରେ ବୀଣା ପୁସ୍ତକ ରଞ୍ଜିକ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତୁତେ। ଆମେ ଆଜି ସରସ୍ୱତୀଙ୍କ ବିଷୟରେ କିଛି ଜାଣିବା। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦେବୀ ସରସ୍ୱତୀଙ୍କର ଜନ୍ମତିଥି। ଏହି ପଞ୍ଚମୀ ତିଥିରେ ଶ୍ରୀ ଅର୍ଥାତ୍ ସରସ୍ୱତୀଙ୍କର ଜନ୍ମ ହୋଇଥିବାରୁ ଏହି ଦିନଟି ଶ୍ରୀପଞ୍ଚମୀ ନାମରେ ପ୍ରସିଦ୍ଧ। ପୌରାଣିକ ମତରେ ମାଘ ଶୁକ୍ଳ ପଞ୍ଚମୀ ତିଥିରେ ବସନ୍ତ ଉଦ୍ଭବ ଘଟିଥିବାରୁ ଏହାକୁ ଆମେ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ବୋଲି କହିଥାଉ। ଶୁକ୍ଳ ପଞ୍ଚମୀ ତିଥିରେ ଏଇ ଆମର ସରସ୍ୱତୀକୁ ଆମେ ପୂଜା କରିଥାଉ। ଏହା ମଧ୍ୟ ବସନ୍ତ ପଞ୍ଚମୀ ନାମରେ ପରିଚିତ। ବସନ୍ତ ପଞ୍ଚମୀ ହେଉଛି ପ୍ରକୃତି ପୁରୁଷଙ୍କର ଉଲ୍ଲାସର ପ୍ରତୀକ। ଆମ ଦେଶରେ ବସନ୍ତ ଋତୁର ସୌନ୍ଦର୍ଯ୍ୟବୋଧକୁ ଉପଲବ୍ଧ କରି ବସନ୍ତ ଆଗମନକୁ ସ୍ୱାଗତ କରାଯାଇଥାଏ। ଏହି ପଞ୍ଚମୀ ତିଥିରେ ବସନ୍ତ ଉତ୍ସବ ପାଳିତ ହୋଇଥାଏ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମୁଖରୁ ଆବିର୍ଭୂତା ସରସ୍ୱତୀ ଜ୍ଞାନ ଓ ସମୃଦ୍ଧିର ପ୍ରତୀକ। ଋଗ୍ବେଦର ସରସ୍ୱତୀଙ୍କ ପତିବ୍ରତା ଶୁଦ୍ଧତା ଓ ସମୃଦ୍ଧିର ଜ୍ଞାନ ଶକ୍ତିର ଦେବତା ରୂପେ ବର୍ଣ୍ଣନା କରାଯାଇଛି। ଶିବ ପୁରାଣରେ ବାୟୁ ପୁରାଣ ଓ ବ୍ରହ୍ମ ବବର୍ତ୍ତ ପୁରାଣରେ ସରସ୍ୱତୀଙ୍କୁ ବ୍ରହ୍ମାଙ୍କ ପତ୍ନୀ ରୂପେ ନିରୂପଣ କରାଯାଇଥିବା ବେଳେ ସପ୍ତସତୀଙ୍କୁ ମଧ୍ୟ ସପ୍ତସତୀଙ୍କ ବିବରଣୀରେ ସରସ୍ୱତୀ ଦୁର୍ଗାଙ୍କର ମଧ୍ୟ ଅନ୍ୟ ଏକ ରୂପ ବୋଲି ଉଲ୍ଲେଖ କରାଯାଇଛି। ହିନ୍ଦୁ ଧର୍ମର ତ୍ରିଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହି ତିନି ଈଶ୍ୱରଙ୍କର ପତ୍ନୀ ହେଉଛନ୍ତି ସରସ୍ୱତୀ। ନାରୀଶକ୍ତି ହେଉଛନ୍ତି ଏ ମା ବିଦ୍ୟାଦାତ୍ରୀ ଲକ୍ଷ୍ମୀ ଧନଦାତ୍ରୀ ଏବଂ ଦୁର୍ଗା ଶକ୍ତିଦାତ୍ରୀ ରୂପେ ପୂଜା ପାଇଥାନ୍ତି। ମନୁଷ୍ୟ ବିଦ୍ୟାର ଶ୍ରେଷ୍ଠ ଗୁଣ ହେଉଛନ୍ତି ଶ୍ରୀ ସରସ୍ୱତୀ ଏବଂ ସମ୍ପଦର ଅଧିକାରୀ ଆଙ୍କୁ ଯେଉଁମାନେ ପୂଜା କରନ୍ତି ନୀତି ନିୟମ ବିଧି ମୁତାବକ ମା ସେମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେଣୁ ସରସ୍ୱତୀଙ୍କ ପୂଜା ଉପାସନା ବହୁ ପ୍ରାଚୀନ କାଳରୁ ଆମର ହିନ୍ଦୁ ଧର୍ମରେ ପାଳିତ ହେଉଛି। ବ୍ରହ୍ମ ପ୍ରବର୍ତ୍ତ ପୁରାଣରେ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସର୍ବପ୍ରଥମେ ମର୍ତ୍ତ୍ୟ ଲୋକରେ ସରସ୍ୱତୀଙ୍କୁ ଆବାହନ କରିଥିଲେ ବା ସରସ୍ୱତୀ ପୂଜାକୁ ପ୍ରଚଳିତ କରିଥିଲେ। କ୍ରମେ ଆରମ୍ଭ ଉଲ୍ଲେଖ ଅଛି ଯେ ବସନ୍ତ ପଞ୍ଚମୀ ତିଥିରେ ସରସ୍ୱତୀଙ୍କୁ ପୂଜାର କ୍ରମେ ଆରମ୍ଭ ହୋଇଥିଲା। ବୈଦିକ ବିଧାନରେ ପ୍ରଚଳିତ ସରସ୍ୱତୀ ପୂଜା କାଳକ୍ରମେ ଜୈନ ଓ ବୌଦ୍ଧ ଧର୍ମ ମଧ୍ୟ ସେମାନେ ମଧ୍ୟ ଏହି ପୂଜା ଆରମ୍ଭ କରିଥିଲେ। ମା ହେଉଛନ୍ତି ଶୁଭ୍ରର ପ୍ରତୀକ ବା ମାଙ୍କର ବସ୍ତ୍ର ହେଉଛି ଶୁଭ୍ର ବର୍ଣ୍ଣ। ଶ୍ୱେତବର୍ଣ୍ଣ ଦେବୀ ଶ୍ୱେତା ପଦ୍ମ ପୁଷ୍ପ ଉପରେ ବିରାଜିତ ହୋଇଥାନ୍ତି। ଚତୁର୍ଭୁଜା ଦେବୀଙ୍କ ହସ୍ତରେ ବୀଣା ପୁସ୍ତକ ଶୋଭା ପାଏ। ଦେବୀଙ୍କର ସରସ୍ୱତୀ ସମସ୍ତ କାର୍ଯ୍ୟରେ ଶୁଭ ପ୍ରଦାୟିନୀ। ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ବାଳକ ବୃଦ୍ଧ ବନିତା ସମସ୍ତେ ସରସ୍ୱତୀଙ୍କୁ ପୂଜା ଆରାଧନା କରିଥାନ୍ତି। ଦେବୀଙ୍କର ଜନ୍ମ ତିଥି ଶ୍ରୀପଞ୍ଚମୀ ତିଥିରେ ସମଗ୍ର ଭାରତରେ ପାଳିତ ହୋଇଥାଏ। ସାର୍ବଜନୀନ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଏହି ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାତଃ ସ୍ନାନରୁ ସ୍ନାନ କରି ସରସ୍ୱତୀଙ୍କୁ ପୂଜାବିଧି ଅନୁସାରେ ସେମାନେ ମଣ୍ଡପଗୁଡ଼ିକରେ ପୂଜା କରିଥାନ୍ତି ବା ସ୍କୁଲ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଏମାନେ ମାଆଙ୍କୁ ସେଦିନ ଆରାଧନା କରିଥାନ୍ତି। ସରସ୍ୱତୀଙ୍କର ପୂଜା ଯଦି ନିଷ୍ଠା ସହକାରେ ଆପଣ କରନ୍ତି ଆପଣଙ୍କର ଜୀବନରେ ବହୁତ ଉନ୍ନତିର ବାଟ ଖୋଲିଥାଏ। ଏହା ସହିତ ଆପଣ ସରସ୍ୱତୀ ମାଆଙ୍କୁ କଜଳ ସିନ୍ଦୁର ଧୂପ ଦୀପ ନୈବେଦ୍ୟ କରାଇ ନୂତନ ବସ୍ତ୍ର ଫୁଲରେ ଆପଣ ସଜାଇବା ନିହାତି ଆବଶ୍ୟକତା। ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ମଧ୍ୟ ପରିଧାନ କରି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି।
ଏହା ସହିତ ନୃତ୍ୟ ଗୀତରେ ମଧ୍ୟ କିଛି କିଛି ସ୍ଥାନରେ ନୃତ୍ୟ ଗୀତରେ ମଧ୍ୟ ଆପ୍ୟାୟତ କରିଥାନ୍ତି ମାଆଙ୍କୁ। ଆମର ଏ ସରସ୍ୱତୀ ପୂଜାର ଆଉ କିଛିଟା ବିଧି ଅଛି। ସରସ୍ୱତୀଙ୍କୁ ଆମେ ଆରାଧନା କରିବା ପୂର୍ବରୁ ପ୍ରଥମେ ମାଆଙ୍କ ପାଖରେ ଆମର ଶ୍ୱେତ ପଦ୍ମ, ପଦ୍ମ ଫୁଲ ଦ୍ୱାରା ଆମେ ମାଆଙ୍କୁ ଆପ୍ୟାୟତ କରିବା ଆମର ନିହାତି ଜରୁରୀ। ଶ୍ୱେତ ପଦ୍ମ ମାଆଙ୍କର ଅତି ପ୍ରିୟ ଅଟେ। ଏହା ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଇଭଳି ପ୍ରଚଳିତ କରିଆସୁଛନ୍ତି। ମାଆ ହେଉଛନ୍ତି ଆମର ଶୁଭଦାୟିନୀ। ମାଆଙ୍କୁ ଆମେ ଆରାଧନା କରିବା ଦ୍ୱାରା ଆମ ଜୀବନରେ ବହୁତ କିଛି ଅଭୀଷ୍ଟ ପୂରଣ ହୋଇଥାଏ। ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ।